ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ମହାପ୍ରଭୁଙ୍କ କୃପାରୁ। ତ ଆଜିର ଟପିକ୍ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପରୁ କେଉଁ କେଉଁ ସମସ୍ୟା ଦୂର ହୁଏ। ତ ଚାଲନ୍ତୁ ଟପିକ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ବୈଦିକ ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଦେଉଛି, ତାପରେ ଆମେ ଏହାର ସମସ୍ୟା କ'ଣ କ'ଣ ଦୂର ହୁଏ ସେ ବିଷୟରେ ଆଲୋଚନା କରିବା। ତ ମନ୍ତ୍ର ହେଉଛି ଓମ୍ ହୁମ୍ ଜୁମ୍ ସହ ଓମ୍ ଭୂର୍ ଭୁବଃ ସ୍ୱଃ। ଓମ୍ ତ୍ର୍ୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷୀମାମୃତ। ସ୍ୱଃ ଭୁବଃ ଭୂ ଓମ୍ ସହ ଜୁମ୍ ହୋମ୍ ଓମ୍। ଏ ହେଉଛି ସମ୍ପୂର୍ଣ୍ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର। କାରଣ ପୌରାଣିକ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଲଗା, ଶୁକ୍ରାଚାର୍ଯ୍ୟଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ସଞ୍ଜୀବନୀ ବିଦ୍ୟା ଅଲଗା। ଯେତେବେଳେ ଆପଣ ଜପ କରୁଛନ୍ତି, ମୁଁ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଲି, ବୈଦିକ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେଇଟା ଜପ କରନ୍ତୁ। ଶାସ୍ତ୍ର କୁହେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଲେ ଏମିତି କୌଣସି ବାଧା ନାହିଁ ଯାହା ଦୂର ନ ହେବ, ଆଉ ଏମିତି କୌଣସି ସିଦ୍ଧି ନାହିଁ ଯାହା ପ୍ରାପ୍ତ ନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପରୁ ଅକାଳ ମୃତ୍ୟୁ ମଧ୍ୟ ଟଳିଯାଏ ଆଉ ଆରୋଗ୍ୟତା ପ୍ରାପ୍ତି ହୁଏ। ଯାହାକୁ ମାନେ ବହୁତ ଭୀଷଣ ରୋଗ ହେଇଛି, ତ ତାଙ୍କୁ ବହୁତ ଜଲ୍ଦି ଆରୋଗ୍ୟତା ପ୍ରାପ୍ତ ହୋଇଥାଏ। ଏବେ ମୁଁ ଦୁଇଟା ଉପାୟ କହୁଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର, ଯେଉଁଟାକି ଆମେ ସମସ୍ତେ କରିପାରିବା ସହଜରେ। ପ୍ରଥମ ଉପାୟ ହେଉଛି ଆମେ ଗାଧୋଇଲା ବେଳେ ତମ୍ବା ପାତ୍ରରେ ପାଣି ନେଇ ନିଜ ଉପରେ ଢାଳିବା, ଆଉ ଢାଳିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଏପରି କରିବା ଦ୍ୱାରା ଆରୋଗ୍ୟତା ପ୍ରାପ୍ତି ଜଲ୍ଦି ହେଇଥାଏ। ଦ୍ୱିତୀୟ ଉପାୟ ହେଉଛି ଗୋମାତା କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ବହୁତ। ତ କ୍ଷୀର ପିଇବା ପୂର୍ବରୁ ପାତ୍ରରେ ରଖାଯାଇଥିବା କ୍ଷୀରକୁ ଆମେ ଚାହିଁକି 3 ଥର, 5 ଥର, ନହେଲେ 11 ଥର ମହାମୃତ୍ୟୁଞ୍ଜୟ ଜପ କରିବା ପରେ ସେ କ୍ଷୀରକୁ ପିଇବା। ଏପରି କରିବା ଦ୍ୱାରା ଯୌବନର ସୁରକ୍ଷା ପ୍ରାପ୍ତ ହୁଏ ଆଉ ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୁଏ ନାହିଁ। ମୁନି ଋଷିମାନେ କହିଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଲେ ସବୁ ସମସ୍ୟା ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କୁ, ପ୍ରତିଟି ମଣିଷଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଥାସମ୍ଭବ ଜପ କରିବା ଉଚିତ। ଏବେ ମୁଁ କହିବି କେଉଁ କେଉଁ ପରିସ୍ଥିତିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଯଦି ଜାତକରେ କୌଣସି ଦଶା, ଅନ୍ତର୍ଦଶା, ସ୍ଥୂଳ ଦଶା ବା ଶନି ସାଢ଼େସାତି, ଜନ୍ମ, ମାସ, ଗୋଚର ଅନୁସାରେ ଆପଣମାନଙ୍କୁ କୌଣସି ବ୍ୟକ୍ତିକୁ ଯଦି ପୀଡ଼ା ଆସୁଛି, ତେବେ ମହାମୃତ୍ୟୁଞ୍ଜୟ ଜପଠୁ ଆଉ କିଛି ଭଲ ଉପାୟ ନାହିଁ। ଯଦି କାହାକୁ ଭୀଷଣ ରୋଗ ହେଇଛି, ତେବେ ମହାମୃତ୍ୟୁଞ୍ଜୟ ଜପ କରିବା ଉଚିତ। ଜମି ଜାଗାବାଡ଼ି କେସ୍ ଚାଲିଛି, ତେବେ ବି ମହାମୃତ୍ୟୁଞ୍ଜୟ ଜପ କରିବା ଉଚିତ। ଯଦି ରାଜ୍ୟ ଆଉ ସମ୍ପତ୍ତି ଚାଲିଯିବାର ଭୟ ଅଛି, ତେବେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ମହାମାରୀ ରୋଗର ସମସ୍ୟାରୁ ବଞ୍ଚିବା ପାଇଁକି ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଯଦି ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରୁ ବିମୁଖ ହେଉଛି, ଧାର୍ମିକ କାର୍ଯ୍ୟରେ ଲାଗୁନି, ଦେବ ପୂଜାରେ ଲାଗୁନି, ତେବେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଯଦି କୌଣସି ବିଶିଷ୍ଟ ସିଦ୍ଧି କିମ୍ବା ମହାଦେବଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, କେଉଁମାନେ ଚାହୁଁଛନ୍ତି, ତେବେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ମହାଦେବଙ୍କୁ ଭକ୍ତି ପ୍ରାପ୍ତ ବି ହୋଇଥାଏ, ବହୁତ ସିଦ୍ଧି ବି ମିଳେ। ଯିଏ ଯେଉଁଟା ଚାହିଁବ, ଯାହା ମନ ଅନୁସାରେ ଫଳ ତାକୁ ମିଳିଥାଏ। ତ ଆଜିର ଭିଡ଼ିଓ ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଲେ କେଉଁ କେଉଁ ସମସ୍ୟା ଦୂର ହୁଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ହରେ କୃଷ୍ଣ।